Jungle. ଦର୍ଶକ ବନ୍ଧୁ, ମୋଦି ସରକାର ଦେଲେ ବହୁତ ବଡ଼ ଖୁସି ଖବର, ମାଗଣାରେ ଦେବେ ସାଇକେଲ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ କେଉଁମାନେ ପାଇବେ ସାଇକେଲ। ଶ୍ରମିକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଏହାଦ୍ୱାରା ଶ୍ରମିକମାନେ ମଧ୍ୟ ଉପକୃତ ହେଉଛନ୍ତି। ବର୍ତ୍ତମାନ ସମସ୍ତ ଶ୍ରମିକଙ୍କୁ ମାଗଣା ସାଇକେଲ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ମାଧ୍ୟମରେ ଏନ୍ଆର୍ଜିଏ ମାଗଣା ସାଇକେଲ ଯୋଜନା ମଧ୍ୟ ଆରମ୍ଭ ହେଉଛି। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତିଙ୍କର ଏନ୍ଆର୍ଇଜିଏ ଜବ୍ କାର୍ଡ଼ ଅଛି, ସେମାନେ ଏହି ଯୋଜନାର ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେମିତି ଏହାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ମାଗଣା ସାଇକେଲ ଯୋଜନା ମହାତ୍ମା ଗାନ୍ଧୀ ଏନ୍ଆର୍ଇଜିଏ ମାଗଣା ସାଇକେଲ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ବର୍ତ୍ତମାନ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଏନ୍ଆର୍ଇଜିଏ ଜବ୍ କାର୍ଡ଼ ଅଧୀନରେ ଚାକିରି ପାଇବ। ବର୍ତ୍ତମାନ ସେମାନଙ୍କୁ ମାଗଣାରେ ସାଇକେଲ ମଧ୍ୟ ଯୋଗାଇ ଦିଆଯାଉଛି, ଯାହାଫଳରେ ସେ ଏହାକୁ ସହଜରେ ନିଜ ରୋଜଗାର ପାଇଁ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଯେ ସାଧାରଣତଃ ଗାଁର ଲୋକ ନିଜ ରୋଜଗାର ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାର ମଧ୍ୟ ଏନ୍ଆର୍ଇଜିଏ ପରି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ଯୋଜନାର ଉଦ୍ଦେଶ୍ୟ ଥିଲା 100% ଲୋକଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ ସହଜ ରୋଜଗାର ପାଇଁ ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ମାଗଣା ସାଇକେଲ ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ? ଦର୍ଶକ ବନ୍ଧୁ, ଆବେଦନକାରୀଙ୍କ ପାଇଁ ଭାରତର ବାସିନ୍ଦା ହେବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ପାଖରେ ଏନ୍ଆର୍ଇଜିଏ ଜବ୍ କାର୍ଡ଼ ଥିବା ଆବଶ୍ୟକ। ଏହି ଯୋଜନା ସହିତ ଆବେଦନକାରୀଙ୍କ ସମସ୍ତ ସମ୍ପୂର୍ଣ୍ଣ ଡକୁମେଣ୍ଟ ରହିବା ଉଚିତ। ଆବେଦନ କରୁଥିବା ବ୍ୟକ୍ତିଙ୍କର ଏକ ଚାକିରି ଥିବା ଆବଶ୍ୟକ। ଆପଣଙ୍କୁ ଏନ୍ଆର୍ଇଜିଏ ଜବ୍ କାର୍ଡ଼ ମାଧ୍ୟମରେ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିବାକୁ ପଡ଼ିବ।